Hello friends, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତରେ ଦେଖାଯାଇଥିବା ଜଳ ବିବାଦ ସମ୍ପର୍କରେ କିଛିଟା ପ୍ରଶ୍ନ ଆଲୋଚନା କରିବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଆମର ପ୍ରଶ୍ନ। ତ ପ୍ରଥମରେ ଆମର ଆସୁଛି କାବେରୀ ନଦୀ ଜଳ ବିବାଦ। କାବେରୀ ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି କାବେରୀ ନଦୀ ଜଳ ବିବାଦ କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁ ରାଜ୍ୟ ମଧ୍ୟରେ ହୋଇଥିଲା। ଦ୍ୱିତୀୟରେ ଆସୁଛି କୃଷ୍ଣା ନଦୀ ଜଳ ବିବାଦ। କୃଷ୍ଣା ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। କୃଷ୍ଣା ନଦୀ ଜଳ ବିବାଦ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ହୋଇଥିଲା। ତୃତୀୟରେ ଆମର ଆସୁଛି ତୁଙ୍ଗଭଦ୍ରା ନଦୀ। ତୁଙ୍ଗଭଦ୍ରା ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। 4 ନମ୍ବର ପ୍ରଶ୍ନ ଆସୁଛି ଗୋଦାବରୀ ନଦୀ ଜଳ ବିବାଦ। ଗୋଦାବରୀ ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଓ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି ନର୍ମଦା ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ନର୍ମଦା ନଦୀ ଜଳ ବିବାଦ ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମହାରାଷ୍ଟ୍ର ରାଜ୍ୟ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯମୁନା ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ଉତ୍ତର ହେଉଛି ଯମୁନା ନଦୀ ଜଳ ବିବାଦ ମଧ୍ୟପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ଓ ହରିୟାଣା ରାଜ୍ୟ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ପେରିୟାର ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପେରିୟାର ନଦୀ ଜଳ ବିବାଦ କେରଳ ଓ ତାମିଲନାଡ଼ୁ ରାଜ୍ୟ ମଧ୍ୟରେ ହୋଇଥିଲା। ସେହିଭଳି ମହାନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ମହାନଦୀ ଜଳ ବିବାଦ ସମ୍ପର୍କରେ ତ ଆପଣ ସମସ୍ତେ ଜାଣିଥିବେ। ତ ଏହା କାହା କାହା ମଧ୍ୟରେ ହୋଇଥିଲା ନା ଏହା ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ମଧ୍ୟରେ ମହାନଦୀ ଜଳ ବିବାଦ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ପୋଲାଭରମ ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପୋଲାଭରମ ନଦୀ ଜଳ ବିବାଦ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।